ଏହି ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଚନେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ପାଳିତ, ମହୋଦଧିରେ ଡଙ୍ଗା ଭସାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବଦୁର୍ଲଭ ରାଜରାଜେଶ୍ୱର ବେଶ ଦର୍ଶନ କଲେ 4 ଲକ୍ଷରୁ ଉର୍ଦ୍ଧ ଭକ୍ତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀର ଶୁଭ ଅବସରରେ ଶୁକ୍ରବାର ଦିନ ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀଙ୍କ ସମେତ ତୀର୍ଥରାଜ ମହୋଦଧିରେ ସ୍ନାନ କରି ସକଳ ଶକ୍ତିର ଆଧାର ପ୍ରତ୍ୟକ୍ଷ ଭଗବାନ ସହସ୍ରାଂଶ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରିବା ସହ ଡଙ୍ଗା ଭସାଇଛନ୍ତି ଓ ଶ୍ରୀମନ୍ଦିରରେ ରତ୍ନ ସିଂହାସନାରୂଢ଼ ଶ୍ରୀଜୀଉମାନଙ୍କ ଦେବଦୁର୍ଲଭ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଦର୍ଶନ କରିଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଅନ୍ୟୁନ 4 ଲକ୍ଷରୁ ଉର୍ଦ୍ଧ ଶ୍ରଦ୍ଧାଳୁ। ଭକ୍ତଗଣ ବଡ଼ଦାଣ୍ଡର ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ହୋଇଥିବା ଅସ୍ଥାୟୀ ଜୋତା ଓ ଚପଲ ଷ୍ଟାଣ୍ଡରେ ନିଜ ନିଜର ଜୋତା ଓ ଚପଲ ଆଦି ରଖି ସେଠାରୁ ଆରମ୍ଭ ହୋଇଥିବା 4-ଥାକିଆ ଅସ୍ଥାୟୀ ବ୍ୟାରିକେଡ୍ରେ ବୁଲି ବୁଲି ଯାଇ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ମଧ୍ୟରାତ୍ରି ପରେ ପରେ ମହୋଦଧି ସମେତ ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର ଓ ପାର୍ବତୀ ସାଗର ଆଦି ପବିତ୍ର ପୁଷ୍କରିଣୀମାନଙ୍କରେ ଧର୍ମାର୍ଥୀଗଣ କଦଳୀ ପାଟୁକା ଡଙ୍ଗା ଓ 16 ରଙ୍ଗୀନ କାଗଜ ଦ୍ୱାରା ନିର୍ମିତ ଡଙ୍ଗା ଆଦି ଭସାଇବା ଆରମ୍ଭ କରିଦେଇଥିଲେ। ଡଙ୍ଗାମାନଙ୍କରେ ଜଳୁଥିବା ବତୀମାନଙ୍କର ଆଲୋକରେ ପୁଷ୍କରିଣୀଗୁଡ଼ିକ ଝଲମଲ କରି ଉଠିଥିଲା। କେତେକ ସ୍ଥାନରେ ହବିଷ୍ୟାଳି ଓ ଧର୍ମାର୍ଥୀମାନେ ଡଙ୍ଗା ଭସାଇବା ପୂର୍ବରୁ ବ୍ୟକ୍ତିଗତ ଭାବରେ ଓ ସାମୂହିକ ଭାବରେ ପୂଜାର୍ଚ୍ଚନା କରିଥିବା ମଧ୍ୟ ପରିଲକ୍ଷିତ ହୋଇଥିଲା। ମା ବୈ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର ଆଦି ବୋଲି ଶ୍ରଦ୍ଧାଳୁଗଣ ଡଙ୍ଗା ଭସାଇବା ସମୟରେ ପ୍ରାଚୀନ ଉତ୍କଳର ଗୌରବମୟ ନୌବାଣିଜ୍ୟ କିମ୍ବଦନ୍ତୀ ଉଜ୍ଜୀବିତ ହୋଇଉଠିଥିଲା। କାର୍ତ୍ତିକ ପୁରାଣ ବା ଧର୍ମ ପରମ୍ପରା ସହ କୌଣସି ସମ୍ପର୍କ ନଥାଇ ମଧ୍ୟ କେବଳ ପରମ୍ପରା ଜନିତ ବିଶ୍ୱାସର ଆଧାରରେ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଡଙ୍ଗା ଭସା ଯାଉଥିବା ଓ କେତେକ ସ୍ଥାନରେ ବୋଇତ ବନ୍ଦାଣର ଆୟୋଜନ କରାଯାଉଥିବା ବିଭିନ୍ନ ଗବେଷକଙ୍କ ମତ ଓ ମନ୍ତବ୍ୟରୁ ଜଣାଯାଏ। ପୁଷ୍କରିଣୀମାନଙ୍କରେ ଡଙ୍ଗା ଭସାଇବା ସମୟରେ ପରିବେଶର ପରିଚ୍ଛନ୍ନତାକୁ ଧ୍ୟାନରେ ରଖି ନିଜେ ଡଙ୍ଗା ଭସାଇବା ପରେ ପୋଖରୀର କୂଳରେ ଲାଗିଥିବା ଅନ୍ୟ ଏକ ଡଙ୍ଗାକୁ ପାଣିରୁ ବାହାର କରି ଆଣିବା ନିମନ୍ତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ଏବଂ ଦୃଷ୍ଟି ପରିବାର ପକ୍ଷରୁ ପୂର୍ବରୁ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରାଯାଇଥିଲା। ବହୁ ଶ୍ରଦ୍ଧାଳୁ ତୀର୍ଥ ପୁଷ୍କରିଣୀକୁ ସଫା ରଖିବା ଲକ୍ଷ୍ୟରେ ଅନୁରୂପ ପଦକ୍ଷେପ ଗ୍ରହଣ କରିଥିବା ପରିଲକ୍ଷିତ ହୋଇଥିଲା। ଦୃଷ୍ଟି ପରିବାର ପକ୍ଷରୁ ଆମେ ଏହି ଅବସରରେ ସେହି ଧର୍ମପ୍ରାଣ ପରିବେଶ ପ୍ରେମୀ ଭକ୍ତଗଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିବା ସହ କୃତଜ୍ଞତା ମଧ୍ୟ ପ୍ରକାଶ କରୁଅଛୁ। କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଡଙ୍ଗା ଭସାଇବାର ତାତ୍ପର୍ଯ୍ୟର ଲୋକାକ୍ତି ସମ୍ପର୍କରେ ଶ୍ୱେତଗଙ୍ଗା ଉନ୍ନୟନ କମିଟିର ସମ୍ପାଦକ ଶ୍ରୀ ହରିହର ପତ୍ରୀ ଆମକୁ ସୂଚନା ପ୍ରଦାନ କରିଛନ୍ତି। ଏଇ ଯୋଉ ଶ୍ଲୋକ ଅଛି ଏଇ ତୀର୍ଥ ମାନଙ୍କରେ ମହାପ୍ରଭୁ ଜଗନ୍ନାଥ ନେଇକି ଶ୍ରୀମନ୍ଦିରକୁ ନେଇ ପଞ୍ଚତୀର୍ଥ ଗଠନ କରିଥିଲେ। ଏଇ ତୀର୍ଥରେ ଆମେ ଯେତେ ପୃଥିବୀରେ ଯେତେ ଭାରତ ବର୍ଷରେ ଯେତେ ବି ନଦୀ କରାଯାଇଛି ଯେତେ ତୀର୍ଥ ନାମ ଦିଆଯାଇଛି ଏ ପଞ୍ଚତୀର୍ଥର ସବୁଠୁ ଶ୍ରେଷ୍ଠ ତୀର୍ଥ। ଏଇ ତୀର୍ଥକୁ ଆମେ ଏଠି ସ୍ନାନ କରୁ ଏବଂ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରୁ। ଯେତେ ଆମ ଭିତରେ ପାପ ପବିତ୍ରତା ଯେତେ ମନର ଭାବନା ଥାଏ ଧାର୍ମିକ ଭାବନା ଏ ଜଳରେ ଆମକୁ ପ୍ରାପ୍ତି ହୁଏ। ଇଏ ମହାନ ଗଙ୍ଗା, ଏ ଗଙ୍ଗା ନାମ ଶ୍ୱେତଗଙ୍ଗା, ଯିଏକି ଗଙ୍ଗା ସହିତ ଆମେ ତାକୁ ତୁଳାତୁଳ ଭାବ ନେଇଛେ। ଏଠାରେ ସ୍ନାନ କଲେ ଗଙ୍ଗାର ଫଳ ପ୍ରାପ୍ତି ହୁଏ, ଏଠାରେ ଶ୍ୱେତମାଧବ ପୂଜା ପାଆନ୍ତି, ଏଠି ସ୍ନାନ କଲେ ନୀଳଚକ୍ର ଦର୍ଶନ ଦେଖିବାକୁ ମିଳେ। ଏଇଭଳି ଏଇ ପବିତ୍ର କ୍ଷେତ୍ରରେ ପବିତ୍ର ଗଙ୍ଗାର ସ୍ନାନ ଆଜିର ଦିନ ଏକ ପବିତ୍ର ଦିନ, ଏହା ହେଉଛି ଜଗନ୍ନାଥଙ୍କର ଜଗନ୍ନାଥ କ୍ଷେତ୍ରର ଏକ ମହାନ ପୁଣ୍ୟଫଳ। ଆଜି ମହାନ ପବିତ୍ର ଦିନ କାର୍ତ୍ତିକ ପୂର୍ଣ୍ଣିମା, ଜୟ ଜଗନ୍ନାଥ। ପୂର୍ଣ୍ଣମୀ ଅବସରରେ ମହୋଦଧି ଭୟଙ୍କର ଭାବେ ଜୁଆରିଆ ଥିଲେ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହୋଦଧିରେ ବୁଡ଼ ପକାଇଥିଲେ। ବେଳାଭୂମିରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପୁଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ କୌଣସି ଅଘଟଣକୁ ଏଡ଼ାଇବା ଲକ୍ଷ୍ୟରେ ଅଗ୍ନିଶମ ବିଭାଗ ଓ ଲାଇଫଗାର୍ଡମାନଙ୍କୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଥିଲା। ତେବେ ଚଳିତ ବର୍ଷ ମହିଳା ସ୍ନାନାର୍ଥୀମାନଙ୍କ ନିମନ୍ତେ ବେଳାଭୂମିରେ ବସ୍ତ୍ର ବଦଳାଇବା ଗୃହ କରାଯାଇନଥିବା ବେଳେ ଅନେକ ଯୁବକ ବାଣ ଫୁଟାଇ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରୁଥିବା ମଧ୍ୟ ପରିଲକ୍ଷିତ ହୋଇଥିଲା। ବେଳାଭୂମିକୁ ସଂଯୋଗ କରୁଥିବା ସମସ୍ତ ମାର୍ଗରେ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରିତ କରାଯାଇଥିଲା। ସିଟି ଡିଏସ୍ପି ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ସମେତ ବରିଷ୍ଠ ପୁଲିସ ଅଧିକାରୀଗଣ ବିଭିନ୍ନ ଛକ ସ୍ଥାନରେ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାକୁ ତଦାରଖ କରିଥିଲେ। ବେଳାଭୂମିରେ ଡଙ୍ଗା, ଚାଟ୍, ଖେଳଣା, ବେଲୁନ୍
ଓ ଜଳଖିଆ ଆଦିର ବହୁ ଦୋକାନ ଖୋଲିଥିବା ବେଳେ ଓଟ ଓ ଘୋଡ଼ା ମାନଙ୍କ ଉପସ୍ଥିତି ଯଦିଓ ଶିଶୁମାନଙ୍କୁ ଆମୋଦିତ କରିଥିଲା, ମାତ୍ର ବେଳାଭୂମିର ପରିବେଶକୁ ଅନେକ ମାତ୍ରାରେ ପ୍ରଦୂଷିତ ମଧ୍ୟ କରିଥିଲା। ଡଙ୍ଗା ଭସାଇ ସାରି ଶ୍ରଦ୍ଧାଳୁଗଣ ଶ୍ରୀମନ୍ଦିରରେ ରତ୍ନ ସିଂହାସନାରୂଢ଼ା ମହାପ୍ରଭୁମାନଙ୍କୁ ସୁନାବେଶ ବା ରାଜରାଜେଶ୍ୱର ବେଶରେ ଦର୍ଶନ କରିଥିଲେ। ବର୍ଷ ମଧ୍ୟରେ ଆଷାଢ଼ ଶୁକ୍ଳ ଏକାଦଶୀ ବା ରଥ ଉପରେ ଏକାଦଶୀ, ବିଜୟା ଦଶମୀ ବା ଦଶହରା, ଦୋଳ ପୂର୍ଣ୍ଣମୀ, ପୁଷ୍ୟାଭିଷେକ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଏହିପରି ପାଞ୍ଚ ଥର ଶ୍ରୀଜୀଉମାନଙ୍କ ଦେବଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇଥାଏ। ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରମୁଖ ପ୍ରଚାରକ ତଥା ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଦୃଷ୍ଟିକୁ ସୂଚନା ପ୍ରଦାନ କରିଛନ୍ତି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସର ଅନ୍ତିମ ଦିବସ। ପୂର୍ଣ୍ଣମାସ କାର୍ତ୍ତିକ, ତାହାର ଅନ୍ତିମ ଦିବସରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଠାକୁରମାନଙ୍କର ଅତ୍ୟନ୍ତ ଐଶ୍ୱର୍ଯ୍ୟବର୍ଦ୍ଧକ ବେଶ, ଯାହାକୁ ରାଜରାଜେଶ୍ୱର ବେଶ ବୋଲି କୁହାଯାଏ, ସେହି ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ବର୍ଷକୁ ପାଞ୍ଚ ଥର ଯେଉଁ ସୁନାବେଶ ବା ଅନୁଷ୍ଠିତ ହୋଇଥାଏ, ଏହି ସୁନାବେଶମାନଙ୍କ ମଧ୍ୟରେ ଏ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ସୁନାବେଶ ଅନୁଷ୍ଠିତ ହୋଇଥାଏ ତାହା ଅତ୍ୟନ୍ତ ମନମୁଗ୍ଧକର। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ଅବକାଶ ନୀତି ବଢ଼େ, ସେତେବେଳେ ପୁଷ୍ପାଳକ ସେବକମାନେ ଅନେକ ସୁବର୍ଣ୍ଣମୟ ଅଳଙ୍କାରରେ ମହାପ୍ରଭୁଙ୍କୁ ବିଶୋଭିତ କରିଥାନ୍ତି। ମହାପ୍ରଭୁଙ୍କୁ ପ୍ରଥମେ ପାଟବସ୍ତ୍ରରେ ବିଭୂଷିତ କରାଯାଇଥାଏ, ମୁଖରେ ଶ୍ରୀମୁଖ ବଳା ମଧ୍ୟ ପ୍ରଦାନ କରାଯାଇଥାଏ। ତା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ ଏବଂ ସୁବର୍ଣ୍ଣର ଶ୍ରୀପୟର ଧାରଣ କରିଥାନ୍ତି ଏବଂ ମସ୍ତକରେ ବିରାଟ କିରୀଟ ମଧ୍ୟ ଧାରଣ କରିଥାନ୍ତି। ଶ୍ରୀ ବଳଭଦ୍ର ଭଗବାନ ସେ ମଧ୍ୟ ସୁବର୍ଣ୍ଣର ଶ୍ରୀଭୁଜ ଶ୍ରୀପୟର ଧାରଣ କରିଥାନ୍ତି ମସ୍ତକରେ ଏବଂ କିରୀଟ ଧାରଣ କରିଥାନ୍ତି। ତା ସହିତ କର୍ଣ୍ଣରେ କୁଣ୍ଡଳ, ଅଣ୍ଟାରେ ଓଡ଼ିଆଣୀ ଏବଂ ଚନ୍ଦ୍ରିକା ଚନ୍ଦ୍ରସୂର୍ଯ୍ୟ ଏବଂ ବହୁବିଧ ଅଳଙ୍କାରରେ ଠାକୁରମାନେ ବିଭୂଷିତ ହୋଇଥାନ୍ତି। ଏହି ବେଶରେ ଶ୍ରୀ ଦେବୀ ସୁଭଦ୍ରା ମଧ୍ୟ କିରୀଟ ପରିଧାନ କରି ଅନେକ ସୁବର୍ଣ୍ଣର ମାଳିରେ ବିଭୂଷିତ ହୋଇଥାନ୍ତି। ଏହି ଠାକୁରମାନେ ଏହି ଅବସରରେ ଘାଗରା ମାଳି, ସେବତୀ ମାଳି, ବାହାଡ଼ା ମାଳି, ପଦ୍ମମାଳି ଇତ୍ୟାଦି ବହୁବିଧ ମାଳିରେ ମଧ୍ୟ ବିଶୋଭିତ ହୋଇଥାନ୍ତି ଏବଂ ପୁଷ୍ପ ମାଳିନରେ ମଧ୍ୟ ସୁସଜ୍ଜିତ ହୋଇଥାନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ସତ୍ତ୍ୱେ ଶ୍ରୀମନ୍ଦିର ମଧ୍ୟରେ ଭକ୍ତଗଣଙ୍କ ଦର୍ଶନର ଅନୁଭୂତି ଅତ୍ୟନ୍ତ ସୁଖଦ ଥିଲା ବୋଲି ଅନେକ ବହିରାଗତ ଭକ୍ତ ଦୃଷ୍ଟିକୁ ସୂଚନା ପ୍ରଦାନ କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଉଦ୍ଯାପିତ ହୋଇଛି ଏକ ମାସ ବ୍ୟାପୀ ଚାଲିଥିବା ପବିତ୍ର କାର୍ତ୍ତିକ ବ୍ରତ। ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାରେ ଶ୍ରୀକ୍ଷେତ୍ରର ବିଭିନ୍ନ ହବିଷ୍ୟାଳି, ଆଶ୍ରୟ କେନ୍ଦ୍ର ସମେତ ବିଭିନ୍ନ ମଠବାଡ଼ି, ଲଜିଂ ଓ ବନ୍ଧୁ ବାନ୍ଧବଙ୍କ ଘରେ ଏକ ମାସ ଧରି ରହି କାର୍ତ୍ତିକ ବ୍ରତ ପାଳନ କରିଥିବା ହବିଷ୍ୟାଳିଗଣ ନିଜ ନିଜ ଘରକୁ ଫେରିବା ନିମନ୍ତେ ନିଜର ପେଟେରା ଓ ବାକ୍ସ ଆଦିଙ୍କୁ ସଜାଡ଼ି ସଜାଡ଼ି କରୁଥିବା ବେଳେ ଘରେ ଥିବା ନାତି ନାତୁଣୀମାନଙ୍କ ନିମନ୍ତେ କିଛି ମିଠା ଓ ଖେଳଣା କିଣି ନେବା ନିମନ୍ତେ ମଧ୍ୟ କିଛି ହବିଷ୍ୟାଳି ବ୍ୟସ୍ତ ରହିଥିବା ପରିଲକ୍ଷିତ ହୋଇଥିଲା। ବ୍ରାହ୍ମଣମାନଙ୍କୁ
କଞ୍ଚା ଓ ଦକ୍ଷିଣା ପ୍ରଦାନ କରି ହବିଷ୍ୟାଳିଗଣ ସେମାନଙ୍କର କାର୍ତ୍ତିକ ସଂକଳ୍ପ ଉଜାଇଥିବା ମଧ୍ୟ ପରିଲକ୍ଷିତ ହୋଇଛି। ଆସନ୍ତା ବର୍ଷକୁ ବଞ୍ଚିଥିଲେ ବା ସୁସ୍ଥ ଥିଲେ ପୁଣି କାଳିଆର ଡୋରିରେ ଟାଣି ହୋଇ କାର୍ତ୍ତିକ କରିବା ନିମନ୍ତେ ପୁରସ୍ତମ କ୍ଷେତ୍ରକୁ ଆସିବେ ବୋଲି ଭାବ ଗଦଗଦ ସ୍ୱରରେ କିଛି ହବିଷ୍ୟାଳି ଦୃଷ୍ଟି ଟିମ୍ ନିକଟରେ ପ୍ରକାଶ କରିବା ସମୟରେ ସେମାନଙ୍କର କୋହ ମଧ୍ୟ ସମ୍ବରଣ କରିପାରିନଥିଲେ। ଆମର ଥାଇ ପାନ ଗୁଆ ତୁମର ନାହିଁ ଘର ପାଖ ଶାଶ୍ୱତ ଆସିଛନ୍ତି ଆଉ ଚିହ୍ନା ପରିଚୟ ଚିହ୍ନା ପରିଚୟ ମା ମାଉସୀ ମାନେ ଆସିଛନ୍ତି ବାଲେଶ୍ୱର ଜିଲ୍ଲାରେ ଆମର ହେଲା ବାଲେଶ୍ୱର ଘରକୁ ଯାଉଛନ୍ତି କେମିତି ଲାଗୁଛି ଭଲ ଲାଗିଲା ଏଠି ଥିଲେ ଆମେ ଭଲ ଲାଗୁ ବହୁତ ଶାନ୍ତିରେ ଥିଲୁ ଯିବା ପାଇଁ ଇଚ୍ଛା ନାହିଁ ଯିବା ପାଇଁ ଇଚ୍ଛା ନାହିଁ ଇଚ୍ଛା କମିଲେ। ସନାତନ ହିନ୍ଦୁ ଧର୍ମରେ ଏକ ମହାନ ପର୍ବ କାର୍ତ୍ତିକ ପୂର୍ଣ୍ଣମୀ ଶିଖ ସମ୍ପ୍ରଦାୟର ପ୍ରଥମ ଗୁରୁ ଗୁରୁ ନାନକ ଦେବଙ୍କ ପବିତ୍ର ଜନ୍ମତିଥି ହେବା ସହ ଏହାକୁ ବୌଦ୍ଧ ଧର୍ମର ମଧ୍ୟ ଏକ ପ୍ରମୁଖ ପର୍ବ ଭାବରେ ଗ୍ରହଣ କରାଯାଏ। କାର୍ତ୍ତିକ ପୂର୍ଣ୍ଣମୀର ଶୁଭ ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ଆମେ ପୁନର୍ବାର ସମସ୍ତ ଭକ୍ତଗଣଙ୍କ ସମେତ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ସକାଳୁ ପ୍ରାୟ ଅଢେଇଟା ବେଳୁ ଦର୍ଶନ ଆରମ୍ଭ ହୋଇଛି, ଗୋଟେ ଚାଳିଶରେ ଦୁଆର ଫିଟା ପରେ ଅଢେଇଟା ବେଳୁ ଦର୍ଶନ ଆରମ୍ଭ ହୋଇଛି, ଅଭୂତପୂର୍ବ ଦର୍ଶନ। ଆମେ ସକାଳେ ସମୁଦ୍ର କୂଳରେ ବି ଯେଉଁ ଲୋକ ଡଙ୍ଗା ଭସେଇବାକୁ ଯାଉଥିଲେ, ଅନ୍ୟ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସେଇବାକୁ ଯାଉଥିଲେ, ହଜାର ହଜାର ସଂଖ୍ୟାରେ ଲୋକ ଯାଇଛନ୍ତି। ଆମେ ସକାଳୁ ସବୁ ନୀତି ଠିକ୍ରେ ଚାଲିଛି, ଆପଣ ଜାଣିଥିବେ ଗୋପାଳ ବଲ୍ଲଭ ସରିଲାଣି, ବାଳଭୋଗ ସରିଲାଣି, ଏବେ ଯେଉଁ ଭୋଗ ମଣ୍ଡପ ଚାଲିଛି, ତେଣୁ ନୀତି ଠିକ୍ରେ ଚାଲିଥିବା ଦୃଷ୍ଟିରୁ ଆଜି ସକାଳୁ ବହୁ ଭକ୍ତ ବହୁ ଶ୍ରଦ୍ଧାଳୁ ଦର୍ଶନ କରି ଫେରିସାରିଲେଣି। ଆମ ହିସାବରେ ପ୍ରାୟ ଲକ୍ଷାଧିକ ଭକ୍ତ ସକାଳୁ ଦର୍ଶନ କରି ଗଲେଣି। ଆମର ଯେଉଁ ବନ୍ଦୋବସ୍ତ ରହିଛି, ଆମେ ସକାଳୁ ପ୍ରାୟ ରାତି ଦୁଇଟା ବେଳୁ ସମୁଦ୍ର କୂଳରେ ପୋଲିସ ବନ୍ଦୋବସ୍ତ କରିଥିଲୁ। ସବୁଠୁ ଭଲ କଥା ସୁରୁଖୁରୁରେ ସେପଟେ ସବୁ ଲୋକ ଡଙ୍ଗା ଭସେଇ ଫେରି ଆସିଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ସମସ୍ତେ ଡଙ୍ଗା ଭସେଇ ଆସି ଏଇଠି ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ପ୍ରାୟ ଗୋଟେ କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଚାଲିଗଲାଣି, ଏପଟେ ଦର୍ଶନ ଜାରି ରହିଛି। ତେଣୁ ଆମର ଏକମାତ୍ର ଉଦ୍ଦେଶ୍ୟ ହେବ ଯେ ପ୍ରଥମ କଥା ହେଲା ଲୋକ କେମିତି ଦର୍ଶନ କରିକି ଯିବେ। ଅଳ୍ପ ସମୟରେ ଆମର ଆଶା ପ୍ରାୟ 3.5 ଲକ୍ଷରୁ 4 ଲକ୍ଷ ଲୋକ ନିଶ୍ଚୟ ହେବେ। ଅଳ୍ପ ସମୟରେ ଭିତରେ ଦର୍ଶନ ଭିତରେ କେମିତି ଏତେ ଲୋକଙ୍କୁ କରିବୁ, ତା ବ୍ୟତୀତ ଯେଉଁ ଆପଣ କହିଲେ ସିକ୍ୟୁରିଟିର ବ୍ୟବସ୍ଥା ତ ରହିଛି, କିନ୍ତୁ ସବୁଠୁ ବଡ଼ କଥା ହେଲା କ୍ରାଉଡ୍ କଣ୍ଟ୍ରୋଲ। ତେଣୁ କ୍ରାଉଡ୍ କଣ୍ଟ୍ରୋଲ କେମିତି କରାଯିବ, ଆମେ ବ୍ୟାଚ୍ କରି ଛାଡ଼ୁଛୁ ସମସ୍ତେ, ଯେମିତି 40 ପ୍ଲାଟୁନ୍ ଫୋର୍ସ ଲାଗିଛି, 250ରୁ ଉର୍ଦ୍ଧ୍ୱ ଅଫିସର ଲାଗିଛନ୍ତି, ଆଡ଼ିସନାଲ ଏସ୍ପି DSP ସମସ୍ତେ ତାଙ୍କ ସ୍ଥାନରେ ତୈନାତ ଅଛନ୍ତି। ଏଇ ଯେଉଁ ଦର୍ଶନ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, ସେପଟେ ଟ୍ରାଫିକ୍ ବି ଆମେ ଦେଖିଲୁ, ଯେଉଁ ମୁଖ୍ୟ ପାର୍କିଂ ପ୍ଲେସ୍ ଫୁଲ୍ ହେଇକିରି ଜେଲ୍ ପାଖରେ ପାର୍କିଂ ହେଉଛି, ଅନେକ ଗାଡ଼ି VIP ରୋଡ଼ରେ ବି ପାର୍କିଂ ହେଇଛି। ତେଣୁ ଇଏ ସବୁ ବ୍ୟବସ୍ଥା ଚାଲିଛି, କେବଳ ଆମେ ଆଶା କରିବୁ କିଛିଟା କଷ୍ଟ ରହିବ, କାହିଁକିନା ଲମ୍ବା ଲାଇନ୍ ହେଲେ ଆପଣଙ୍କୁ ଅଧଘଣ୍ଟାରୁ ଘଣ୍ଟେ ଲାଇନ୍ରେ ରହିବାକୁ ପଡ଼ିବ। ସମୁଦ୍ର କୂଳରେ ଆଜି ସକାଳୁ ଆମେ ପ୍ରଥମେ ସେପଟେ ଗାଡ଼ି ଯେଉଁ ସାଧାରଣ ଗାଡ଼ି ଚଳାଚଳ ବନ୍ଦ କରିଦେଇଥିଲୁ, ଏପରିକି ଟୁରିଷ୍ଟମାନଙ୍କର ସୁବିଧା ପାଇଁ ଆମେ ପୋଲିସ ପ୍ରଶାସନ ତରଫରୁ ଫେରିଂ ଭେହିକିଲ୍ ବି କରିଥିଲୁ। ତେଣୁ ସମୁଦ୍ର କୂଳରେ ଡଙ୍ଗା ବଜା ପ୍ରାୟ ସରିସରି ଆସିଲାଣି, ଯଦିଓ ଏବେ ବି ଭିଡ଼ ରହିଛି, କିନ୍ତୁ ଯେଉଁ ଭିଡ଼ ସକାଳ 5-6 ବେଳେ ଥିଲା ସେ ଭିଡ଼ କମିଯାଇଛି। ତଥାପି ଲୋକ ଯାଉଛନ୍ତି ଡଙ୍ଗା ବସେଇବାକୁ, ସେ ବ୍ୟବସ୍ଥା ବଳବତ୍ତର ରହିବ, ସେଠି କମିଲା ପରେ ସେ ଆରେଞ୍ଜମେଣ୍ଟଟା ଏଠିକି ମନ୍ଦିରକୁ ଆସିବ। ଆମର କେବଳ ଲକ୍ଷ୍ୟ ହେଲା ଏଇ ଯେଉଁ ଲମ୍ବା ଲାଇନ୍ରେ ଯେଉଁ ଲୋକ ଆସିଛନ୍ତି ଏତେ ସମୟ ଧରି ଅପେକ୍ଷା କରିଛନ୍ତି, କେମିତି ସେମାନେ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଦର୍ଶନ କରିପାରିବେ। ବୈକୁଣ୍ଠ ଚତୁର୍ଦ୍ଦଶୀ ଅବସରରେ ଗୁରୁବାର ରାତି 11:45 ଶ୍ରୀମନ୍ଦିରରେ ତିନି ଠାକୁର ପହୁଡ ଯାଇଥିଲେ। ରାତି ପ୍ରାୟ 1:25 ସମୟରେ ଭିତରଛ ମହାପାତ୍ର ପହଞ୍ଚିବାରେ ସିଂହଦ୍ୱାର ଖୋଲାଯାଇ ରାତି 1:55 ସମୟରେ ଦ୍ୱାର ଫିଟା ଯାଇଥିଲା। ରାତି 2:30 ମଙ୍ଗଳ ଆଳତୀ, ରାତି 3:45 ଅବକାଶ, ପ୍ରତ୍ୟୁଷ 5:40 ସୂର୍ଯ୍ୟ ପୂଜା, ସକାଳ 6:00 ଦ୍ୱାରପଡ ପୂଜା ଏବଂ 6:25 ବଲ୍ଲଭ ଶେଷ ହୋଇଥିଲା। ଏହାପରେ 7:50 ସକାଳ ଧୂପ, 9:00 ବାଳ ଧୂପ ଏବଂ 11:10 ଭୋଗ ମଣ୍ଡପ ଶେଷ ହୋଇଥିଲା। ରାତି 3:40 ଠାକୁରମାନଙ୍କ ଦେବଦୁର୍ଲଭ ରାଜରାଜେଶ୍ୱର ବେଶ ବା ସୁନା ବେଶ ଆରମ୍ଭ କରାଯାଇ ସକାଳ 5:15 ସୁଦ୍ଧା ବେଶ ସମ୍ପୂର୍ଣ୍ଣ ହୋଇଥିଲା। ଲମ୍ବା ବ୍ୟାରିକେଡ୍ରେ ବୁଲି ବୁଲି ସିଂହଦ୍ୱାର ବାଟେ ଯାଇ 3 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଠାକୁରମାନଙ୍କ ଏହି ଦିବ୍ୟ ବେଶ ଦର୍ଶନ କରିଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ସିଂହଦ୍ୱାରରେ ପ୍ରବେଶ ଓ ଅନ୍ୟ ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଥିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ଛାୟା ପ୍ରଦାନ ପାଇଁ ଉପରେ ତମ୍ବୁ ଟଣା ଯାଇଥିଲା। ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱରେ ଜଣେ କମାଣ୍ଡାଣ୍ଟଙ୍କୁ ନିଯୁକ୍ତ କରାଯାଇଥିଲା।
କରାଯାଇଥିବା ବେଳେ ଶ୍ରୀମନ୍ଦିର ଭିତରେ ଓ ବାହାରେ 11 ଜଣ ଏଏସପି, 22 ଜଣ ଡିଏସପି, 30 ଜଣ ଇନ୍ସପେକ୍ଟର, 139 ଜଣ ଏସଆଇ ଓ ଏଏସଆଇ ଏବଂ 500 ଜଣ ହୋମଗାର୍ଡଙ୍କୁ ମୁତୟନ କରାଯିବା ସହ ଜେଟିପିଙ୍କ ସମେତ ଶ୍ରୀମନ୍ଦିର ଭିତରେ ଓ ବାହାରେ 40 ପ୍ଲାଟୁନ୍ ପୁଲିସ ଫୋର୍ସଙ୍କୁ ମୁତୟନ କରାଯାଇଥିଲା। ଅପରାହ୍ନ 2:25 ସମୟରେ ବେଶ ମୈଲମ କରାଯାଇଥିଲା। କାର୍ତ୍ତିକ ପୂର୍ଣ୍ଣିମା ନୀତି ସମ୍ପର୍କରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ମହାପ୍ରଭୁଙ୍କ ବରାଦରୁ ସେବକମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ରାତିରେ ଜଲ୍ଦି ଦ୍ୱାର ଫିଟିଥିଲା, 1:30 ମଙ୍ଗଳ ଆଳତୀ ହେଇଛି। ମୁଁ ମଧ୍ୟ ରାତିରୁ ଉପସ୍ଥିତ ଅଛି ଏଠି, କାଲି ରାତିରେ ଆସିଥିଲି ମଧ୍ୟ। ଭଗବାନଙ୍କ ଦୟାରୁ ସବୁ ନୀତି ଠିକ୍ ଠିକ୍ ଚାଲିଛି। ବର୍ତ୍ତମାନ ବାଳଧୂପ ସରିଲାଣି, ଦର୍ଶନ ଆରମ୍ଭ ହେଇଯିବ, ଆଉ ଦର୍ଶନ ଆରମ୍ଭ ହେଇଗଲାଣି। ଆଉ ଆମର ପ୍ରଥମ ଭୋଗମଣ୍ଡପ ବୋଧେ ଆମେ ଆଶା କରୁଛୁ 11:00 ସୁଦ୍ଧା ସରିଯିବ ଆଜି, ତେଣୁ ଏଦ୍ୱାରା ହବ। ତାପରେ 4 ଘଣ୍ଟା ପାଇ ଦର୍ଶନ ଭିତର କାଠ ପାଖରେ ସବୁ ଯାତ୍ରୀ ମାନେ ଦର୍ଶନାର୍ଥୀମାନେ ପାଇପାରିବେ। ଭଲ ଅଛି, ମୁଁ ନିଜେ ବି ଅଛି। ଆଜି ରାଜା ରାଜେଶ୍ୱର ବେଶରେ ଦିଅଁ ବେଶ ହେଇଛନ୍ତି, ସୁନା ବେଶ ହେଇଛନ୍ତି, ତେଣୁ ଅତ୍ୟନ୍ତ ମାନେ ଭଲ ପରିବେଶ ଅଛି, ସବୁ ସୁବିଧା କରାହେଇଛି, ତେଣୁ ମୁଁ ଆଶା କରୁଛି କିଛି ଅସୁବିଧା ହେବନି, ସମସ୍ତେ ଖୁସିରେ ଦର୍ଶନ କରି ଆଜି କାର୍ତ୍ତିକ ମାସରେ ଯାଆନ୍ତୁ। ଥ୍ୟାଙ୍କ ୟୁ। ପବିତ୍ର ବୈକୁଣ୍ଠ ଚତୁର୍ଦ୍ଦଶୀ ଅବସରରେ ଗୁରୁବାର ସନ୍ଧ୍ୟାରେ ଶ୍ରୀକ୍ଷେତ୍ର କଳା ପ୍ରକାଶିକା ପକ୍ଷରୁ 49ତମ ଭଜନ ସମାରୋହ ସିଂହଦ୍ୱାର ସମ୍ମୁଖସ୍ଥ ଏମାର ମଠ ଚକଡ଼ାରେ ଆୟୋଜିତ ହୋଇଥିଲା। 70 ଦଶକରେ ସୁପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ କଳ ଏବଂ ଦାନବୀର ବଡ଼େ ହରିହରଙ୍କ ଦାୟାଦ ସ୍ୱଗତ କେଦାରଗୁରୁଙ୍କ ସମେତ ଶ୍ରୀକ୍ଷେତ୍ରର କିଛି କଳାପ୍ରେମୀଙ୍କ ଉଦ୍ୟମରେ ଶ୍ରୀକ୍ଷେତ୍ରର ସଙ୍ଗୀତ କଳାକୁ ପ୍ରକାଶ କରିବା ଲକ୍ଷ୍ୟରେ ଆରମ୍ଭ କରାଯାଇଥିବା ଏହି ଭଜନ ସମାରୋହ ରାଜ୍ୟରେ ଏକ ଭକ୍ତି ସଙ୍ଗୀତ ଆନ୍ଦୋଳନରେ ପରିଣତ ହୋଇଥିବା ଜଣାଯାଏ। ସମାରୋହକୁ ପ୍ରକାଶିକାର ସଭାପତି ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କଳ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଦିବଂଗତ କଣ୍ଠଶିଳ୍ପୀ ସ୍ୱର୍ଗତ ଚିତ୍ତ ଜେନା, ମର୍ଦ୍ଦଳଗୁରୁ ସ୍ୱର୍ଗତ ବର୍ଣ୍ଣମାଳୀ ମହାରଣା, ସିତାରବାଦକ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଚୟନୀ ଏବଂ ନାଟ୍ୟ ନିର୍ଦ୍ଦେଶକ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ପ୍ରତିହାରୀଙ୍କ ସ୍ମୃତିରେ ନିରବ ପ୍ରାର୍ଥନା କରାଯାଇଥିଲା। ସମାରୋହରେ ନାଲକୋର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ତପନ ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ସୋମନାଥ ଗୁରୁ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ବର୍ଷିଆନ କଣ୍ଠଶିଳ୍ପୀ ପ୍ରଫୁଲ୍ଲ କୁମାର ଦାସଙ୍କୁ ବଡ଼େ ହରିହର ଗୁରୁ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା ଓ ମୁମ୍ବାଇର ପ୍ରଖ୍ୟାତ କଣ୍ଠଶିଳ୍ପୀ ସାରିକା ସିଂଙ୍କୁ ରାଗ ବର୍ଣ୍ଣରୀ, କଣ୍ଠଶିଳ୍ପୀ ବିଜୟ ମହାପାତ୍ରଙ୍କୁ ସଙ୍ଗୀତ ସ୍ଥିତିକଣ୍ଠ, କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ରଙ୍କୁ ସ୍ୱର ସର୍ବାଣୀ ଏବଂ ତବଲାବାଦକ ପ୍ରେମ ଶଙ୍କର ଦାସଙ୍କୁ ତାଳ ଧୈବତ ଉପାଧି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷ ଭଜନ ସମାରୋହର ପ୍ରମୁଖ ଆକର୍ଷଣ ଥିଲେ ପ୍ରଖ୍ୟାତ ସଙ୍ଗୀତଜ୍ଞ ଅନୁପ ଜଲଟ୍ୱା, ସାଧନା ସର୍ଗମ ଏବଂ ସାରିକା ସିଂ। ମୁମ୍ବାଇରୁ ଆସିଥିବା ଏହି 3 ଜଣ କଣ୍ଠଶିଳ୍ପୀଙ୍କ ସମେତ ଗୁରୁ ଗୌରାଙ୍ଗ ଖୁଣ୍ଟିଆ, ଲତା ଘୋଷ, ନବକିଶୋର ମିଶ୍ର, ଡକ୍ଟର ବିଜୟ ଜେନା, ଅନ୍ତରା ଚକ୍ରବର୍ତ୍ତୀ, ସୁଧାକର ମିଶ୍ର, ଭଗବାନ ଜେନା, ରଶ୍ମିତା ଦାସ, ଡକ୍ଟର ସୁଶାନ୍ତ ପାଣି, ସୌରଭ ନାୟକ, ସୋହିନୀ ମିଶ୍ର, ଲୋଭାବତୀ ବିଶ୍ୱାଳ, ତ୍ରିଆସା ଭଟ୍ଟାଚାର୍ଯ୍ୟ, ମମତାମୟୀ ବିଶ୍ୱାଳ, ଅଦିତି ଚୌଧୁରୀ, ଡକ୍ଟର ଜୟପ୍ରକାଶ ଦାସ, ଦୁଃଖିଶ୍ୟାମ ତ୍ରିପାଠୀ, ଶିବାନନ୍ଦ ତ୍ରିପାଠୀ, ହରପ୍ରିୟା ସ୍ୱାଇଁ, ଶାନ୍ତିଲତା ଛୋଟ୍ରାଏ, ଅନନ୍ୟ ଶୀତମ ନନ୍ଦ, ଦିବାକର ମହାନ୍ତି, ତନୟା ତନିଷା ଦାସ ଏବଂ ଛନ୍ଦା ମିଶ୍ରଙ୍କ ସମେତ ବହୁ କଣ୍ଠଶିଳ୍ପୀ ନିଜ ନିଜର ସ୍ୱର ଓ ସାଧନାରେ ଭଜନ କାର୍ଯ୍ୟକ୍ରମକୁ ଅଧିକ ରସାଣିତ କରିଥିଲେ। ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟ, ଗୋବିନ୍ଦ ଚନ୍ଦ୍ର ମହାନ୍ତି, ଜମେଶ୍ୱର ପୂଜା ପଣ୍ଡା, ପ୍ରସନ୍ନ କୁମାର ମିଶ୍ର, ଶ୍ୟାମପ୍ରକାଶ ସେନାପତି ଓ ମହାପ୍ରସାଦ କର ମଞ୍ଚ ପରିଚାଳନା କରିଥିଲେ। ସିଂହଦ୍ୱାର ସମ୍ମୁଖରେ ଏହି ପାରମ୍ପରିକ ଭଜନ ସମାରୋହ ବାତାବରଣକୁ ଭକ୍ତିରସରେ ପ୍ଲାବିତ କରିଥିବା ବେଳେ ଭଜନ ସମାରୋହ ପାଇଁ ଏମାର ମଠ ଚକଡ଼ାଠାରୁ ପଠାଘର ପର୍ଯ୍ୟନ୍ତ କରାଯାଇଥିବା ବ୍ୟାରିକେଡ୍ କାର୍ତ୍ତିକ ପୂର୍ଣ୍ଣମୀ ନିମନ୍ତେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ନିମନ୍ତେ ସମସ୍ୟା ପାଲଟିଥିଲା। ଦାତା ଓ ଭିଆଇପିମାନଙ୍କ ନିମନ୍ତେ କରାଯାଇଥିବା ବ୍ୟାରିକେଡ୍ ଭିତରେ ବହୁ ଚୌକି ଖାଲି ଥିବା ବେଳେ ବ୍ୟାରିକେଡ୍ ବାହାରେ ବଡ଼ଦାଣ୍ଡରେ ହଜାର ହଜାର ଭକ୍ତ ରାସ୍ତା ଉପରେ ବସି ଓ ଶୋଇ ରହିଥିବା ପରିଲକ୍ଷିତ ହୋଇଥିଲା। ବ୍ୟାରିକେଡ୍ କାରଣରୁ ଭଜନ ସମାରୋହକୁ କେବଳ ଶୁଣିବା ଛଡ଼ା ସେମାନଙ୍କ ନିମନ୍ତେ ସମାରୋହକୁ ଦେଖିବାର ଚାରା ନଥିଲା। ବଡ଼ଦାଣ୍ଡରେ ମରିଚିକଟ ଛକ ଓ ଦୋଳମଣ୍ଡପ ସାହି ପଟୁ ମୋଟରସାଇକେଲକୁ ମଧ୍ୟ ପୁଲିସ ପ୍ରଶାସନ ପକ୍ଷରୁ ଛଡ଼ାଯାଉନଥିବା ବେଳେ ସମାରୋହର ଆୟୋଜକଙ୍କ ପକ୍ଷରୁ ଜାରି କରାଯାଇଥିବା କାର୍ ପାସ୍ ଲଗାଇ କେତେକ ବ୍ୟକ୍ତିଗତ କାର୍ ଏପରିକି ଟ୍ୟାକ୍ସି ଗହଳି ଭିତରେ ପାର୍କିଂ କରିଥିବାର ଦୃଶ୍ୟ ତଥଭିଜ୍ଞଙ୍କ ନିକଟରେ ସମାନ୍ତରାଳ ସରକାର ଚାଲିଥିବାର ଭ୍ରମ ସୃଷ୍ଟି କରିଥିଲା। ପ୍ରବଳ ଭିଡ଼ ମଧ୍ୟରେ ମଧ୍ୟ ଉଠା ଦୋକାନୀ ଓ ଭିକ୍ଷୁକଙ୍କ ଲମ୍ବା ଲାଇନ୍ ଏବଂ ଗାଈ ସଂଘଙ୍କ ଉନ୍ମୁକ୍ତ ବିଚରଣ ପ୍ରଶାସନର ଅସହାୟତାକୁ ପଧାରି ପକାଇ ଦେଇଥିଲା। ତୁଳସୀ ମାଳରେ ତୁ ଦୂରୀ କାଳିଆ ତୁ
विशिष्ट शिल्पी मानक साधना विभिन्न उपाधि भूषित करा ये एक परंपरा बहुत कालर यह मंच विशिष्ट शिल्पी मानक गोटे गोटे उपाधि भूषण करें अशेष अशेष धन्यवाद जनाऊ एवं एथसत हिंसाकांड घटने रे गिरफ्तारी एबे भी जारी रही हिंसाकांड रे सिंहदर थाना और टाउन थाना रे प्राय 19 मामला रुजु होइथिला बुधवार दिन टाउन थाना पक्षर बासिरीसाई थाना अंतर्गत गोखासाई प्रेमकुंज निवासी 23 वर्षीय पपुना साहू और 32 वर्षीय बाबन बेहरा को गिरफ्त करा जायछि दुई अभियुक्त अक्टोबर 3 तारीख दिन अन्य आंदोलनकारी सहित मिसी एसपी सरकारी बासभवन सम्मुखें विक्षोभ प्रदर्शन करने सहित रास्त टायार चली से संपर्क में समुद्रकूल थानार एएसआई दिलीप पणा अभियोग आधार में मामला रुजु कर ২০১৫ नवकलेवर ब्रह्म विभ्राट संपर्कित तदंत रिपोर्ट अत्यंत स्पर्शकतर श्रीमंदिर परिचालना समिति निष्पत्ति अनुजाई से ही रिपोर्ट को सार्वजनीन श्रीमंदिर मुख्य प्रशासक प्रदीप्त कुमार महापात्र गुरुवार दिन पुनर्बार घोषणा करिसेंति ब्रह्म विभ्राट घटन जड़े विश्वकर्मा सेवायत और पति महापात्र समेत 8 जन दैतापति नोटिस जारी करा चारि जन उत्तर दाखल कर श्री महापात्र सूचना प्रदान कर आपण मानक से रिपोर्ट को आम पब्लिक करूनी आ जो मैंने तेरे ये थे नोटिस दिया दिज्व से नोटिस पाई सर जो दैतापति मानक जो मैंने अच्छा तेरे टोटाल 10 जन अच्छा नोटिस दिखाई से मैंने उत्तर रखे इतिम्य चारज उत्तर देखते यहाँ गोटे इंटरनाल इनक्वारी प्रोसेस चलो आ भितर आज विशेष किसी मुझे संभावना रिपोर्ट सार्वजनीन न करने जेटा संवेदनशील विषय से आम एटा मंदिर प्रशासन अधीन रोब एटा मैनेजिंग कमिटी निष्पत्ति थैंक यू
ସ୍ଥାନୀୟ ମଧୁବନସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସଂସ୍କୃତି ସମ୍ବର୍ଦ୍ଧନା କାର୍ଯ୍ୟଶାଳା ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟଶାଳାରେ ଶିଶୁ ମନ୍ଦିରର ଚତୁର୍ଥ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 557 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟଶାଳା ପ୍ରତଃ 8 ଘଣ୍ଟାରୁ ଆରମ୍ଭ ହୋଇ ଅପରାହ୍ନ ପର୍ଯ୍ୟନ୍ତ ଚାଲିଥିଲା। ଉଦ୍ଘାଟନୀ ଉତ୍ସବରେ ଅବସରପ୍ରାପ୍ତ ଆୟୁର୍ବେଦିକ ଅଧ୍ୟକ୍ଷ ଡକ୍ଟର ମହେଶ୍ୱର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ବିଦ୍ୟାଳୟ ପରିଚାଳନା ସମିତିର କୋଷାଧ୍ୟକ୍ଷ ସର୍ବେଶ୍ୱର ବିଶୋଇ, ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ଏବଂ ବରିଷ୍ଠ ଆଚାର୍ଯ୍ୟ ବିଷ୍ଣୁ ପ୍ରସାଦ ପାଣି ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଡକ୍ଟର ଦାସ ପ୍ରଦୀପ ପ୍ରଜ୍ୱଳନ କରି ଆଧ୍ୟାତ୍ମିକତାର ବିକାଶ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଷ୍ଣୁ ପ୍ରସାଦ ପାଣି ଶିଶୁମାନଙ୍କୁ ପଞ୍ଚକୋଶର ବିକାଶ, ରାଷ୍ଟ୍ର ନିର୍ମାଣ ଏବଂ ମାତୃଭୂମି ପ୍ରତି ଶ୍ରଦ୍ଧା ଆଦି ବିଷୟରେ ଉଦ୍ବୋଧନ ପ୍ରଦାନ କରିବା ସହ ଯୋଗର ସଂକଳ୍ପ ପାଠ କରାଇଥିଲେ। ଏହି କାର୍ଯ୍ୟଶାଳାକୁ ବିଭିନ୍ନ ବର୍ଗ ଅନୁଯାୟୀ 3ଟି କାଳାଂଶରେ ଭାଗ କରାଯାଇଥିଲା। ଏଥିରେ ଲିଙ୍ଗରାଜ ଦାସ, ଗଣେଶ୍ୱର ତ୍ରିପାଠୀ, ପ୍ରସନ୍ନ କୁମାର ମହାପାତ୍ର, ପ୍ରମୋଦ କୁମାର କର, ସର୍ବେଶ୍ୱର ବିଶୋଇ, ଅଜିତ ଦାସ, କାମଦେବ ପ୍ରଧାନ, ବସନ୍ତ କୁମାର ବାରିକ, ମହେଶ୍ୱର ଦାସ ଓ ନିର୍ମଳା ଫତେ ସିଂ ପ୍ରମୁଖ ପ୍ରଶିକ୍ଷକଗଣ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ସହିତ ନୈତିକ ଓ ମୂଲ୍ୟବୋଧ ଉପରେ ମାର୍ଗଦର୍ଶନ କରାଇଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଓ ସେବକ ସେବିକାମାନଙ୍କର ସହଯୋଗରେ କାର୍ଯ୍ୟଶାଳା ଉଦ୍ଯାପିତ ହୋଇଥିଲା। ଅକ୍ଟୋବର ଦେଲାବେଳେ ସେ ଗୀତକୁ ତାହେଲେ ଯୋଡ଼ି ପାରିବା ନା ନାହିଁ। ତେଣୁ ଏଭଳି ଆମେ ଆଉ କରିକିରି ଆମ ଛାତ୍ର ଜୀବନ ଆମେ ମାତୃଭୂମି ଶ୍ରଦ୍ଧା ଯେଉଁ ଭାବ ଅଛି ତାକୁ ଆମେ ପ୍ରକଟ କରିପାରିବା। କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।